ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି ଏହା ପ୍ରଭୁ ଚନ୍ଦନେଶ୍ୱରଙ୍କର ମନ୍ଦିର। ବାଲେଶ୍ୱର ଜିଲ୍ଲାର 60 କିଲୋମିଟର ଦୂର ପାଖାପାଖି ଦୂରରେ ଚନ୍ଦନେଶ୍ୱରଙ୍କର ମନ୍ଦିର ଅବସ୍ଥିତ। ଚନ୍ଦନେଶ୍ୱରରେ ଏଠି ଆମେ ସକାଳେ ସକାଳେ ଆସି ପହଞ୍ଚିଲୁ ଚନ୍ଦନେଶ୍ୱରଙ୍କର ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ ଇଏ ଚନ୍ଦନେଶ୍ୱରଙ୍କର ଗେଟ୍, ଇଏ ଚନ୍ଦନେଶ୍ୱରଙ୍କର ପ୍ରଭୁଙ୍କର ମନ୍ଦିର। ଏଠି ନନ୍ଦୀ ମହାରାଜ ବି ଅବସ୍ଥିତ। ସକାଳେ ସକାଳେ ଭକ୍ତଙ୍କର ସମାଗମ। ତା ସହିତ ଏପଟେ ଜଗନ୍ନାଥଙ୍କର ମନ୍ଦିର, ଲକ୍ଷ୍ମୀଙ୍କର ମନ୍ଦିର, ବିମଳାଙ୍କର ମନ୍ଦିର। ଆମେ ଠାକୁରଙ୍କୁ ପୂଜା ଦେବା ପାଇଁ ସକାଳେ ଆସିଥିଲୁ, ପୂଜା କଲୁ। ବହୁତ ସୁନ୍ଦର ଭାବରେ ପ୍ରଭୁ ଚନ୍ଦନେଶ୍ୱରଙ୍କର ପୂଜା ହେଲା। ତାପରେ ଆମେ ମନ୍ଦିର ବେଢ଼ାରେ ବୁଲୁଛୁ। ଆପଣ ବି ଆସନ୍ତୁ, ପ୍ରଭୁ ଚନ୍ଦନେଶ୍ୱରଙ୍କୁ ଦେଖା କରନ୍ତୁ। ତାଙ୍କର ଚଡ଼କ ଯାତ୍ରା ବହୁତ ପ୍ରସିଦ୍ଧ ଯାତ୍ରା। ତାପରେ ଆମେ ବାହାରେ ଥିବା ସବୁ ଦୋକାନ ବଜାରରେ ବୁଲିଲୁ। ଏଠି ଦେଖିବାକୁ ମିଳିଲା ଶଙ୍ଖରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଜିନିଷ ବିକ୍ରି ହେଉଛି। ଯେମିତି ଆପଣଙ୍କର ମାଳି ହେଉ, ଶଙ୍ଖ ମୂର୍ତ୍ତି ହେଉ, ବିଭିନ୍ନ ପ୍ରକାରରେ ଜିନିଷ ଆଭେଲେବଲ୍ ଅଛି। ଆପଣ ଆସିଲେ ଆପଣଙ୍କର ଘରର ସାଜସଜ୍ଜା ପାଇଁ ବି ବହୁତ ପ୍ରକାର ଉପକରଣ ଆପଣଙ୍କୁ ମିଳିଯିବ, ବହୁତ ସୁବିଧା, ବହୁତ କମ୍ ମୂଲ୍ୟରେ। ତା ସହିତ ଏଠି ବେଳାଭୂମି ବି ଆପଣ ବୁଲିପାରିବେ। ବେଳାଭୂମି ଏଠି ବହୁତ ସୁନ୍ଦର ସୁନ୍ଦର ସି ଫୁଡ଼୍, ଯେଉଁମାନେ ସମୁଦ୍ର ମାଛ ଖାଇବାକୁ ଭଲ ପାଆନ୍ତି ସେମାନେ ଆସିଲେ ବହୁତ ଶସ୍ତା ଆଉ କମ୍ ଦାମରେ ଖାଇପାରିବେ। ଏଠି କିଛି ଲୋକ ସମୁଦ୍ର ଭିତରକୁ ଯାଉଛନ୍ତି ବୋଟ୍ରେ ବୁଲିବା ପାଇଁ, କିନ୍ତୁ କୂଳରେ ଯେହେତୁ ପାଣିର ସ୍ରୋତ କମ୍ ଆଉ ପାଣି କମ୍, ତ ସେଥିପାଇଁ ସେ ବୋଟ୍କୁ ଠେଲି ଠେଲି ଭିତରକୁ ନେବାକୁ ପଡ଼ୁଛି। ଯେତେବେଳେ ଜୁଆର ଅଧିକ ଆସିବ ସେତେବେଳେ ଏମାନେ ବୋଟ୍ ନେଇ ଭିତରକୁ ଯିବେ। ବର୍ତ୍ତମାନ 2 ଜଣ ବୋଟ୍କୁ ପେଲି ପେଲି ନେଉଛନ୍ତି। ଏଠି ଅଧିକ ଜୋର ଆସିବ, ସେମାନେ ବୋଟ୍ ଭିତରକୁ ନେଲେ ଏମାନେ ଫେରିବେ। ଦେଖାଯାଉ କ'ଣ ହେଉଛି, ଜୁଆର କେତେବେଳେ ଆସୁଛି। ବହୁତ ସମୟ ହେଲାଣି ଏମାନେ ଚେଷ୍ଟା ଚଲେଇଛନ୍ତି। ଏଇଟା ଲାଗୁଛି ଏଇଟା ଜୋରରେ ହେଇଯିବ ବୋଲି। ହଁ, ଏଇଟା ଜୋରରେ ଆସିଲା ଆଉ ସେମାନେ ଭିତରକୁ ବୋଟ୍ ନେଇକି ଗଲେ ବୁଲିବା ପାଇଁ। ଏମାନେ 2 ଜଣ ଭାଇ ଯେଉଁ ଯାଇଥିଲେ ପେଲି ପେଲି ନେଇକି ସେମାନେ ଫେରିଲେ। ଏଠି ବୋଟିଂ କରିବାରେ ବି ଆପଣମାନଙ୍କୁ ବହୁତ ପ୍ରକାର ଉପଲବ୍ଧ ସୁବିଧା ମିଳିବ। ଏଠି ମାଛ ଧରିକି ଲୋକମାନେ ଫେରିଲେଣି, ସେଥିପାଇଁ ସେମାନଙ୍କର ନୌକା ସମୁଦ୍ର କୂଳରେ ରଖିଛନ୍ତି। ଏଠି ଭବ୍ୟ ବୁଲୁଛନ୍ତି। ଆଉ ଏଠି ଗୁନୁ ତାର ବସିଛି, ନୌକା ଚଲେଇବ ବୋଧେ, ମୋତେ ଯାହା ଲାଗୁଛି। ହଁ, ସେ ତା ବାପାକୁ କହୁଛି ନୌକା ଚଲେଇବ ବୋଲି। ଯାହା ହଉ, ତା ବାପା ବି ଏପଟେ ଫଟୋ ଉଠାଉଛି। ଆମେ ଏମିତି ବୁଲାବୁଲି କଲୁ ଏଠି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଭାବରେ ବୁଲାବୁଲି ଉପଭୋଗ କରନ୍ତୁ। ଏଠି ଭବ୍ୟ ତା ମା ଭିତରକୁ ଯିବାକୁ ଚାହୁଁଛନ୍ତି। ଦୀଘା ବିଚ୍ ଆସୁ, କାରଣ ତାଳସାରୀ, ଦୀଘା, ଚନ୍ଦନେଶ୍ୱର ଏସବୁ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ। ତ ଆମେ ଦୁଇଟା ଯାକ ଉପଭୋଗ କଲୁ। ଆପଣମାନେ ଆସନ୍ତୁ, ପ୍ଲିଜ୍ ଉପଭୋଗ କରନ୍ତୁ। ଧନ୍ୟବାଦ।